କରୋନାର କୋପ ଭିତରେ କେମିତି ହେବ ପିପିଲି ଉପନିର୍ବାଚନ? ଅଜିତଙ୍କ ଦେହାନ୍ତ ପରେ କଂଗ୍ରେସ ଉପନିର୍ବାଚନ ସ୍ଥଗିତ ପାଇଁ ଦାବି କରୁଥିଲେ ବି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଭରସା କରୁଛନ୍ତି ଦଳର ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ଆବଶ୍ୟକ ପଡ଼ିଲେ ଭିଡିଓ କଲ୍ରେ ଦଳର ନେତାଙ୍କ ସହ କଥା ହୋଇ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଶ୍ୱକେଶନ। ଯେହେତୁ ମୁଁ ପ୍ରାର୍ଥୀ ହୋଇଛି ଏବଂ ତିନି ଦଳର ପ୍ରାର୍ଥୀ ଅଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସମସ୍ତେ ତାଙ୍କର ଦାୟିତ୍ୱ ହେଉଛି ଲୋକଙ୍କ ପାଖକୁ ଯିବେ। ଯଦି ଲୋକଙ୍କ ପାଖକୁ ଆମେ ମରୁ ସରୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଦୁଆର ମୁହଁରୁ ହଉ ଦୂରରୁ ହଉ ତାଙ୍କୁ ନମସ୍କାର ହାତ ଯୋଡ଼ିକିରି କହିକି ଆସିବାକୁ ପଡ଼ିବ ଯେ କ'ଣ ଆମେ କ'ଣ ପାଇଁ ପ୍ରାର୍ଥୀ ହେଇଛୁ, ନହେଲେ ଲୋକଙ୍କର ଆମ ପ୍ରତି ଖରାପ ଧାରଣା ହେବ। ପ୍ରଥମେ ଡେଲାଙ୍ଗ ପିପିଲି ଓଡ଼ିଶାର ଯେଉଁ ଜନସାଧାରଣଙ୍କର ଜୀବନ ସେଇଟା ସୁରକ୍ଷିତ ହେବା ଦରକାର, କରୋନାକୁ ଦୂର କରିବା ଦରକାର। ଏଥିପାଇଁ ଯାହା ସରକାର ନିଷ୍ପତ୍ତି ନେବେ ସେଥିରେ ମୁଁ ରାଜି, ଏବଂ ଯଦି ଘୁଞ୍ଚିଲେ ଭଲ, ନାଇଁ ଯଦି ଘୁଞ୍ଚିବନି ବାଧ୍ୟ ହେଇକିରି ଆମେ ଜୀବନକୁ ଜୀବନ ସହ ଲଢ଼ିକି ବର୍ତ୍ତମାନ ଇଲେକ୍ସନ୍ ଲଢ଼ିବାକୁ ପଡ଼ିବ। ରାଜ୍ୟରେ ଦିନକୁ ଦିନ ବଢ଼ୁଛି ସଂକ୍ରମଣ, ପିପିଲି ପ୍ରଚାରରେ ସାମିଲ ଅନେକ ନେତା ବି ସଂକ୍ରମଣର ଶିକାର ହୋଇଛନ୍ତି, ତେଣୁ ପ୍ରଚାରରେ ଆଉ ଗହଳି ଚଢ଼ି ନାହିଁ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି, ଅଳ୍ପ କିଛି ସମର୍ଥକଙ୍କୁ ନେଇ ପିପିଲିରେ ପରିବର୍ତ୍ତନର ଗଣିତ କଷୁଛନ୍ତି ଆଶ୍ରିତ। ଯେହେତୁ କରୋନା କଟକଣା ରହିଛି, ଆମେ ସମସ୍ତେ COVID-19 କରୋନା କଟକଣାକୁ ପାଳନ କରୁଛୁ, ମାସ୍କ ପରିଧାନ କରୁଛୁ ଏବଂ ସମସ୍ତଙ୍କୁ କହୁଛୁ ମାସ୍କ ବ୍ୟବହାର କରିବାକୁ, ହାତ ସାନିଟାଇଜ୍ କରିବା ପାଇଁ, ଏବଂ ଲୋକଙ୍କ ସାଙ୍ଗରେ ଆମେ କରୋନା କଟକଣାକୁ ନଜରରେ ରଖି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲୋକଙ୍କ ସାଙ୍ଗରେ ମିଶୁଛୁ, ବିଭିନ୍ନ କଥା ବୁଝୁଛୁ, ବିଭିନ୍ନ ପଞ୍ଚାୟତରେ ଆଲୋଚନା କରୁଛୁ। ବିଜେପି ଓ କଂଗ୍ରେସ ପରି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ବି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ରାଜନୈତିକ ସଭା ନ କରି ଘର ଘର ବୁଲି ଭୋଟ୍ ମାଗୁଛନ୍ତି ରୁଦ୍ର। ପ୍ରଭାବ ରହିବ କି ନାହିଁ ସେଇଟା ତ ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ ଏବେ ପ୍ରଥମ ପ୍ରାୟୋରିଟି ବିଜୁ ଜନତା ଦଳର ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହେଲା, ଲୋକମାନଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହୁ ଏବଂ ଆମ ରାଲି ମାଧ୍ୟମରେ କାହାର କରୋନା ଆକ୍ରାନ୍ତ କିଏ ନ ହୁଅନ୍ତୁ ସେଇଟା ପ୍ରଥମ ଲକ୍ଷ୍ୟ ଦେଇଛନ୍ତି, ଏବଂ ନିଶ୍ଚିତ ରୂପେ ଆମେ ତାକୁ ସ୍ୱାଗତ ଜଣାଇଛୁ ଏବଂ ଯାହା ଆଦେଶ ରହିବ ପାର୍ଟି ସୁପ୍ରିମୋଙ୍କର ଆମେ ତାକୁ ଫଲୋ କରିବୁ। 16 ତାରିଖରେ ହେବ ପିପିଲି ଉପନିର୍ବାଚନ, ରାଜନୈତିକ ସଭା ଉପରେ ଅଙ୍କୁଶ ଲଗାଇଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ। ତେବେ ବଢ଼ୁଥିବା ସଂକ୍ରମଣକୁ ଦେଖି ଏବେ ନିର୍ବାଚନ କେମିତି ହେବ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।